ଏବେ ଚାଲ ଯିବା ଆମେ ଅଯୋଧ୍ୟା ନଗରୀ। ପିତା ଚାଲ ପିତା। ପିତା ଏଇ ଦେଖ ପିତା, ଏଇ ବାଟେ ଗଲେ ଆମକୁ କମ୍ ସମୟ ଲାଗିବ ଅଯୋଧ୍ୟାକୁ ଯିବାକୁ। ଚାଲ ପିତା, ଏଇ ବାଟରେ ଆମେ ଯିବା ଅଯୋଧ୍ୟା ଭୁବନେ। ଚାଲନ୍ତୁ ପୁତ୍ର, ତୁ ଚାଲ ପିତା। ଛାଡ଼ିଦିଅ ପୁତ୍ରଙ୍କୁ ମୋର। ଧରୁଛି ଚରା ପଶିଛି ଶରଣ କର ମୋତେ ପୁତ୍ର ଦାନ। দয়া কর পরশুরাম এ ক্ষেত্রী শ্রেষ্ঠ করে মোহিনী নিবেদন। ক্ষেত্রী শ্রেষ্ঠ ছাড়ি দিও দুই পুত্রଙ୍କୁ ମୋର।